ମୁନା ତ ଭାରି ଜାଣି ମୁଁ ଆକୁ ଧରି ପଡି ବୋଲି ଉପରେ କହିଲୁ ବାବା କହିଛୁ ସେ ଗାଈ କହୁଛନ୍ତି ସବୁ କହିଲୁ ଜାଣିଛୁ ସେଇ ଜିନିଷ ଫ୍ୟାମିଲି ଦେଲା ଆଉ କିଏ ଡାକ୍ତର ଏଇ ଆମେ ଯେତେବେଳେ କିଏ ଡାକ୍ତର ଆସିବ दादर कर भीड़
ଦିଲେକୁ ଡାକିଲୁ କାଇଁ ଏ ଭାଇ ସେଥିରେ ଛିଡ଼ା ହେଇଥିଲା ଆଉ ମୋ हेलो भाई हेलो କ'ଣ କହୁଛି ହଉ ଏବେ ବାହା ହେଇକି ଆସିଗଲୁ ଅବିକା ଝିଅର ବି କାଲି ସକାଳେ ସ୍କୁଲ ଅଛି ଜଲ୍ଦି କାମ ସରିଗଲାଣି ଶୋଇପଡ଼ିବା କଥା ଆଉ ଭିଡ଼ିଓଟି ମୋର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ ବାଏ ଗୁଡ୍ ନାଇଟ୍